নমস্কার, ওম শান্তি, জয় জগন্নাথ। বন্ধুগণ, আসন্তা কালি হচ্ছে দোল ପୂର୍ଣ୍ଣିମା ଉତ୍ସବ ଏବଂ ଦୋଳ ପୂର୍ଣ୍ଣିମା ପରେ ବୁଧବାର ଦିନ 4 ତାରିଖ ହେଉଛି ହୋଲି ଉତ୍ସବ। ହୋଲି ଉତ୍ସବ ଗୋଟେ ଭାରତର ବଡ଼ ପର୍ବ ଏବଂ ଆନନ୍ଦ ଉତ୍ସାହ ସହିତ ସମସ୍ତେ ହୋଲି ଉତ୍ସବକୁ ପାଳନ କରନ୍ତି, ରଙ୍ଗ ଖେଳନ୍ତି, ପରସ୍ପର ସହିତ ସମ୍ପର୍କ ରଖନ୍ତି ଏବଂ ଏ ଉତ୍ସବରେ ପରସ୍ପରକୁ ରଙ୍ଗ ଦିଆ ହୁଏ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆଯାଏ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଥିରେ ଯେମିତି କେମିକାଲ ମିଶା ରଙ୍ଗ ବ୍ୟବହାର କରା ନଯାଏ ଏବଂ ଯେଉଁମାନେ ରଙ୍ଗ ବୋଳିବାକୁ ଇଚ୍ଛା ନାହିଁ ତାଙ୍କୁ ଯେମିତି ରଙ୍ଗ ଦିଆ ନଯାଏ। ଜୋର ଜବରଦସ୍ତି କାହାକୁ ହୋଲି ଉତ୍ସବରେ ଟାଣି ଆଣି ରଙ୍ଗ ଦେବା ଠିକ୍ ହେବ ନାହିଁ, ସେଟା ନ କରାଗଲେ ଭଲ। ଏବଂ ବିଶେଷ ଭାବରେ ଯେତେବେଳେ ଗାଡ଼ି ମଟର ଚାଲିବ, ଗାଡ଼ିରେ ମଧ୍ୟ ରଙ୍ଗ ଦେବା ଠିକ୍ ହେବ ନାହିଁ। ତେଣୁକରି ଅନେକ ଗୁଡ଼ିଏ କଥା ମନେ ରଖି ଆମକୁ ଏ କାର୍ଯ୍ୟ, ଏ ପର୍ବ ପାଳନ କରିବାକୁ ପଡ଼ିବ। ଖୁସିର ପର୍ବ, ଆନନ୍ଦର ପର୍ବ, ସେ ଆନନ୍ଦ ବଜାୟ ରଖିବା ଦରକାର। ଏବଂ ତା ସହିତ ହୋଲି ରଙ୍ଗ ଖେଳିଲା ପରେ ଯେତେବେଳେ ନଈକୁ ଯାଇକି ଗାଧୋଇବେ, ପ୍ରତିବର୍ଷ ଆମର ଯେଉଁ କିଛି ପିଲାମାନେ ମରିଯାଆନ୍ତି ରଙ୍ଗ ଖେଳିଲା ପରେ, ଯେତେବେଳେ ଏ ନଈରେ ଗାଧୋଇବାକୁ ଯାଆନ୍ତି, ଗାଧୋଇବା ଯାଇ ବୁଡ଼ି ଯାଇକରି ମରିଯାଆନ୍ତି। ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେମିତି ଏଭଳି କିଛି ଆକ୍ସିଡେଣ୍ଟ ହେବ ନାହିଁ। ଆମର କୁଆଖାଇ ନଈ ଅଛି ବା ଅନ୍ୟାନ୍ୟ ନଈରେ, ସେ ବାଳକାଟି ସାଇଫୋନ ପାଖରେ ଏମିତି ପ୍ରତିବର୍ଷ କିଛି ନା କିଛି ଲୋକ ମରନ୍ତି, ପିଲାମାନେ ମରିଯାଆନ୍ତି। ଏବଂ ତା ସହିତ ମଦ ସମ୍ପୂର୍ଣ୍ଣ ବର୍ଜନ କରିବା ଉଚିତ ହେବ। ମଦ ଖାଇକି ଅନେକ ସମୟରେ ରଙ୍ଗ ହୋଲି ବୋଳିବା ନାଁରେ ଅନେକ ପ୍ରକାର ଭୁଲ ଭ୍ରାନ୍ତି କାମ କରନ୍ତି, ତା ତ ଆପଣମାନେ ଜାଣିଥିବେ। ତେଣୁକରି ମୋର ଅନୁରୋଧ, ଆମର ଜୟଦେବ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁଜନମାନଙ୍କୁ, ମା'ମାନଙ୍କୁ ଏ ଖୁସିର ପର୍ବ ପାଳନ କରନ୍ତୁ। ଖୁସିରେ ପାଳନ କରନ୍ତୁ, ଯେମିତି ଏଥିରେ କିଛି ଅଘଟନ ନ ଘଟେ, ଅଶାନ୍ତି ନ ହୁଏ। ଏହା ହିଁ ମୋର ସମସ୍ତଙ୍କ ଅନୁରୋଧ। ନମସ୍କାର, ଓମ୍ ଶାନ୍ତି, ଜୟ ଜଗନ୍ନାଥ।